ଆସନ୍ତୁ ଆଜି କରିବା ଏଣ୍ଡୁରି ପିଠା। ଏଣ୍ଡୁରି ପିଠା କରିବା ପାଇଁ କି ଆମକୁ ଉଆପୋଖିଆ ଚାଉଳ ଦରକାର, କିନ୍ତୁ ଉଆପୋଖିଆ ଚାଉଳ ସବୁବେଳେ ମିଳେନି। ଉଆପୋଖିଆ ଚାଉଳ ମଧ୍ୟରେ ମୁଁ ଅରୁଆ ଚାଉଳ ନେଇଛି ଓ ବିରି ନେଇଛି। ବିରି ଆଉ ଚାଉଳର ସମାନ ଭାଗ, ଗୋଟେ ଗିନା ଚାଉଳକୁ ଗୋଟେ ଗିନା ବିରି। ଆମ ଆକୁ ଭିଜେଇବା, ଆଉ ବିରିକି ଅଲଗା ଭିଜେଇବା, ଚାଉଳକୁ ଅଲଗା ଭିଜେଇବା। ଚାଉଳକୁ ଧୋଇକିରି ରଖିବା, ବିରିକୁ ତା'ର ଚୋପା ଛଡ଼େଇ ସାରିକି ଆମେ ତାକୁ ମିକ୍ସଚର୍ କରିବା। ଚାଉଳ ଆଉ ବିରିକୁ ମୁଁ 2 ଘଣ୍ଟା ପର୍ଯ୍ୟନ୍ତ ବତୁରେଇକି ରଖିଲି। ଚାଉଳକୁ ବତୁରେଇଲା ପରେ ସେ ଏଇଭଳି ହେଇଛି, ମୁଁ ଆକୁ ପାଣି ଧୋଇକି ସଫା କରିଛି। ବିରିର ସବୁଯାକ 2 ଘଣ୍ଟା ବତୁରିଲା ପରେ, ତା'ର ଧୋଇଲା ପରେ ସବୁ ଚୋପା ଛାଡ଼ି ଯାଇଛି। ଆମେ ଆକୁ ମିକ୍ସଚର୍ ତିଆରି କରିବା। ଗ୍ରାଇଣ୍ଡିଂ କରି ଆଣିଲା ପରେ ଏଇଭଳି ଟିକେ ଖଦଡ଼ା ରହିବ, ସୁଜି ଭଳିଆ ଟିକେ ହାତରେ ଦେଖିବେ, ସେ ଯେମିତି ଖଦଡ଼ା ରହିଥିବ। ଏଣ୍ଡୁରି ପିଠାଟା ଟିକେ ଖଦଡ଼ା ରହିଲେ ପିଠା ଭଲ ଫୁଲେ। ଆମର ଅପେକ୍ଷା ଚାଉଳର ଯେହେତୁ ନେଉଛୁ ଅରୁଆ ଚାଉଳ, ପିଠାକୁ ନରମ କରିବା ପାଇଁ ଆମେ 1/2 କପ୍ ବିରି ଚାଉଳ ସାଙ୍ଗରେ ସୁଜି 1/2 କପ୍ ଦେବା। ସୁଜି ଦେଲେ ପିଠାଟାକୁ ସିଏ ନରମ କରିବ। ଆମେ ସୁଜିକି ଗୋଳେଇକି 10ରୁ 12 ଘଣ୍ଟା ପର୍ଯ୍ୟନ୍ତ ଏ ପିଠଉକୁ ଆମେ ରଖିଦେବା, ତାପରେ ଏଣ୍ଡୁରି ପିଠା ବନେଇବା। ଆମର 10ରୁ 12 ଘଣ୍ଟା ରହିଲା ପରେ ଆମ ପିଠଉ ଏଇଭଳି ଫୁଲିଛି। ଆମେ ଏଥିରେ ସ୍ୱାଦ ଅନୁସାରେ ଲୁଣ ଦେବା, ତାପରେ ଆମେ ପିଠା ବନେଇବା। ପିଠାରେ ପୁର ଦେବା ପାଇଁ ମୁଁ ନେଇଛି କିଛି ନଡ଼ିଆ କୋରା, ଗୁଡ଼, ଗୁଜୁରାତି ଗୁଣ୍ଡ, ଗୋଲମରିଚ ଗୁଣ୍ଡ, କିଛି ରାଶି। ରାଶିକୁ ମୁଁ ଭାଜିବି, ଭାଜିକିରି ଟିକିଏ ଅଧା ଗୁଣ୍ଡ ତାକୁ କରିବି, ତା'ର ନଡ଼ିଆରେ ଗୁଳେଇକି ତା'ର ପୁର ତିଆରି କରିବି। ଆମର ପ୍ୟାନ୍ ଗରମ ହେଲାଣି, ଆମେ ଏ ରାଶିକି ଭାଜିବା। ଦେଖନ୍ତୁ ଆମର ରାଶି ଭାଜି ହେଇଗଲାଣି, ରାଶିର ବି କଲର୍ ଚେଞ୍ଜ ହେଇଗଲାଣି, ରାଶି ସବୁ ଗୋଟିଏ ଗୋଟିଏ ଦାନା ତାର ଫୁଲି ଯାଇଛି। ଆମର ରାଶି ହେଇଗଲେ ଆମେ କାଢ଼ିକି ଆକୁ ଗୁଣ୍ଡ ଟିକେ କରିବା। ମୁଁ ରାଶିକୁ ଗୁଣ୍ଡ କରିକି ଆଣିଲି, ଦେଖନ୍ତୁ ରାଶି ଏଇଭଳି ଗୁଣ୍ଡ ହେବ, ବେଶୀ ଗୁଣ୍ଡ ହେବନି, ଟିକେ ଟିକେ ଗୁଣ୍ଡ ହେବ, ଏମିତି ଖଦଡ଼ା ରହିବ। ଆକୁ ହେମଦସ୍ତାରେ ବି କରିପାରିବେ, ମୁଁ ଆକୁ ଟିକେ ଗ୍ରାଇଣ୍ଡର୍ରେ କରିଛି। ଏ ରାଶିକୁ ଆମେ ନଡ଼ିଆରେ ଦେବା, ପୁର ଆମେ କରିବା, ଏଥିରେ ଗୋଲମରିଚ ଗୁଣ୍ଡ, ଗୋଲମରିଚ ଗୁଣ୍ଡ, ଏ ଗୁଜୁରାତି ଗୁଣ୍ଡ ଦେଇ ଆମେ ଗୁଡ଼ ନଡ଼ିଆ ରାଶିକୁ ଆମେ ଏଥିରେ ଚକଟିବା, ଚକଟିକି ପୁର ବନେଇବା। ହଳଦୀ ପତ୍ରର ମୁଁ 2 ମୁଣ୍ଡ କାଟିଦେଇଛି, ଏଇ ମଝିରେ ମୁଁ ପିଠଉ ଦେଇ ପିଠା ବନେଇବି। ମୁଁ ପିଠା ବନେଇବା ପାଇଁ କଡ଼େଇରେ କିଛି ପାଣି ନେଇଛି, ପାଣି ଫୁଟିଲାଣି। ପାଣିର ବାମ୍ଫ ଆସିଲା ପରେ ଆମେ ଯାଇ ପିଠା ବନେଇବା, ଯଦି ବାମ୍ଫ ନ ଆସିଥାଏ ତାହେଲେ ଆମର ପିଠା ସିଝିବନି। ପାଣି ଏବେ ଫୁଟିଲାଣି, ମୁଁ ଇଟିଲି ଛାଞ୍ଚର ଗୋଟିଏ ବେସ୍ ନେଇକିରି ମୁଁ କଡ଼େଇରେ ରଖୁଛି। ଇଟିଲି ଛାଞ୍ଚରେ ଏଇ ଯେଉଁ ଖାଲ ସବୁ ଅଛି ସେଥିପାଇଁକା ପିଠା ବଙ୍କା ହେବ। ମୁଁ ଗୋଟିଏ ଛୋଟ ସୂତା କପଡ଼ାକୁ ମୁଁ ଧୋଇକି ରଖିଛି, ତା ଉପରେ ଏମିତି ପକେଇଲେ ଆମେ ଯେତେବେଳେ ପିଠା କରିବା ପତ୍ରରେ ପାଣି ମାରିବା, ପାଣି ନଦେଲେ ପିଠା ଯେତେବେଳେ ଆମେ ସିଝିଯିବ ଆମେ ଛଡ଼େଇଲା ବେଳକୁ ପତ୍ର ଦେହରୁ ଛାଡ଼ିବନି, ସେମିତି ପାଣି ମାରିକି ତାପରେ ଆମେ ପିଠଉ ଦେବା। ପିଠଉଟି ଏଇଭଳି ହେବା ଦରକାର, କାରଣ ପାଣିଆ ହେଲେ ବୋଇଯିବ, ଶୁଖିଲା ଅଧିକା ହେଲେ ପିଠା ଟାଣ ରହିବ। ଆମେ ଗୋଟିଏ ଚାମଚ ପିଠଉ ଦେବା, ଆଉ ଟିକେ ଅଳ୍ପ ଦେବା ଯେତିକି ପତ୍ରରେ ଜାଗା ଆସିବ। ପିଠଉକୁ ଏଇଭଳି ଆମେ ଦୁଇ ପଟକୁ ଦେବା, ପିଠାରେ ପୁର ଦେବା, ପୁରା ଆମେ ଚାମଚରେ ନେଇକି ଦେବା, ଏଇଭଳି ଲମ୍ବାରେ ଦେବା, କାହିଁକିନା ଚାରିକରକୁ ଦେଲେ ପିଠାର ପୁର ବାହାରିଯିବ। ଯେତେବେଳେ ପିଠାର ପୁର ଦେବା ଆମେ ପୁରଟାକୁ ଏମିତି ଚାପି ଦେବା, ଚାପି ଦେଲେ ପିଠା ଭିତରେ ପୁର ରହିବ ଆଉ ବାହାରକୁ ଆସିବନି। ଆଉ ପିଠାକୁ ଯେତେବେଳେ ଆମେ ବନ୍ଦ କରିବା, 2 ମୁଣ୍ଡ ବନ୍ଦ କରିବା, ପୁର ଯେମିତି ବାହାରକୁ ଦେଖାଯିବ ନାହିଁ। ଯଦି ବାହାରକୁ ଦେଖାଯିବ ତାହେଲେ ପୁର ସିଝିଲା ସମୟରେ ପୁର ସବୁ ରସ ହୋଇକି ତା'ର ବାହାରିଯିବ ଆଉ ମିଠା ଅଂଶ ରହିବନି।
ଦେଖନ୍ତୁ ମୁଁ କେମିତି ବନ୍ଦ କରୁଛି। ଏଇଭଳି ବନ୍ଦ କରିବେ, ପିଠାର କିଛି ପୁରା ବାହାରକୁ ଆସିବ ନାହିଁ। ଆମେ ପିଠା ଦେଲାବେଳେ ପିଠାକୁ ଫାଙ୍କା ଫାଙ୍କା କରି ରଖିବା, କାରଣ ପିଠାକୁ ପିଠା ଲାଗିଗଲେ ତ ସେ ଲାଗିଯାଇଥିବା ଜାଗାଟା ପିଠା କଞ୍ଚା ରହିଯାଏ, ସିଝେ ନାହିଁ, ସେଥିରେ ବାମ୍ଫରେ ସିଝୁଛି। ଫାଙ୍କା ରହିଲେ ବାମ୍ଫ ଭଲ ଆସିବ, ପିଠା ଶୀଘ୍ର ସିଝିବ। ଆମେ ପିଠା ଉପରେ ଢାଙ୍କୁଣି ଏବେ ଦେଇଦେଲେ 10 ରୁ 15 ମିନିଟ୍ ଭିତରେ ଆମର ପିଠା ସିଝିଯିବ। ଆମେ ମିଡ଼ିୟମ୍ ଆଞ୍ଚରେ ରଖିବା ଆମର ପିଠା ହେବା ପର୍ଯ୍ୟନ୍ତ। ଆମର 15 ରୁ 15 ମିନିଟ୍ ଭିତରେ ଆମର ପିଠା ସିଝିଗଲା। ପିଠା ସିଝିଗଲେ ଆମେ ଏହାକୁ ଏବେ ବାହାର କରିଦେବା। ଦେଖନ୍ତୁ ଆମର ପିଠା ଆମର କେମିତି ପତ୍ର ଦେହରୁ ବାହାରି ଆସୁଛି। ପିଠାର 2 ମୁଣ୍ଡ ଏପଟେ ବନ୍ଦ ହୋଇକି ରହିଛି, ପିଠା ଆମର ହାତକୁ ବହୁତ ନରମ ବି ଅଛି, ପିଠା ବି ଟେଷ୍ଟ ଲାଗିବ। ରାଶିପୁରର ପିଠା ଏଣ୍ଡୁରି ପିଠାଟା ବେଶୀ ଟେଷ୍ଟ ଲାଗେ। ମୋ ରେସିପିକୁ ଦେଖନ୍ତୁ, ଘରେ ବନାନ୍ତୁ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରିକି ଶେୟାର ବି କରନ୍ତୁ।